ହାଇ ଫ୍ରେଣ୍ଡସ୍, ଓଏସ୍ଏସ୍ସି ତରଫରୁ ଜେଇ ମେନ୍ ସିଭିଲ୍ ଏକ୍ଜାମିନେସନରେ ଯେଉଁ କୋଶ୍ଚିନ୍ ପତ୍ର ଲିକ୍ ହୋଇଥିଲା, ତା ପାଇଁ ସେମାନେ ଆକ୍ସନ୍ ନେଇଛନ୍ତି। ଚାଲନ୍ତୁ ଦେଖିବା ନୋଟିସରେ କ'ଣ ରହିଛି। ଓଏସ୍ଏସ୍ସି ତରଫରୁ 29/7/2023 ଆଜିର ଡେଟ୍ରେ ଏଇଟା ପ୍ରେସ୍ ରିଲିଜ୍ କରାଯାଇଛି। ଓଏସ୍ଏସ୍ସି କହୁଛି କି ଆମେ ବାଲେଶ୍ୱର ଏସ୍ପିଙ୍କର ରିପୋର୍ଟ ଅନୁସାରେ 55 ଜଣଙ୍କୁ ଶୋ କଜ୍ ନୋଟିସ୍ ଇସ୍ୟୁ କରିଛୁ। ସେ ନୋଟିସରେ କ'ଣ ପଚାରିଛନ୍ତି କି ଆପଣମାନଙ୍କୁ କ'ଣ ପାଇଁ ବ୍ୟାନ୍ କରାଯିବ ନାହିଁ ଓଏସ୍ଏସ୍ସି ଏକ୍ଜାମରୁ ଲାଇଫ୍ ଟାଇମ୍ ପାଇଁ? ସେ ପିଲାମାନେ 55 ଜଣଙ୍କୁ ଯେଉଁ ନୋଟିସ୍ ଇସ୍ୟୁ ହେଇଛି, ସେମାନେ କ'ଣ ତାର ଆନ୍ସର ଦେବେ, ସେଟା ସେମାନେ ଭାବିଚିନ୍ତିକି ଦେବେ। ଯଦି ଓଏସ୍ଏସ୍ସିକୁ ସୁଇଟେବୁଲ୍ ଲାଗିଲା ସେମାନଙ୍କର ଆନ୍ସର, ତ ତାଙ୍କୁ ବ୍ୟାନ୍ କରାଯିବ ନାହିଁ। ଯଦି ଆନ୍ସରଟି ଠିକ୍ ଠାକ୍ ନ ଲାଗେ, ସେମାନେ ଲାଇଫ୍ ଟାଇମ୍ ପାଇଁ ବ୍ୟାନ୍ ହୋଇଯିବେ। ଆଉ ଯେଉଁ 37 ଜଣ ପିଲା ରହିଲେ, ତାଙ୍କ ସହିତ ଯୋଗାଯୋଗ ଚାଲିଛି ବାଲେଶ୍ୱର ପୋଲିସ ସହିତ। ସେମାନଙ୍କୁ ବି ନୋଟିସ୍ ଇସ୍ୟୁ କରାଯାଇପାରେ। ଏପର୍ଯ୍ୟନ୍ତ ସେମାନଙ୍କୁ ବ୍ୟାନ୍ କରାଯାଇନି, କେବଳ କାରଣ ଦର୍ଶାଅ ନୋଟିସ୍ ଜାରି ହେଇଛି। ନୋଟିସଟା ଯଦି ଆପଣ ଠିକ୍ ସେ ଆନ୍ସର ସେମାନେ ନଦେଲେ କିମ୍ବା ତାଙ୍କ ଆନ୍ସରଟା ତାଙ୍କ ମନକୁ ନ ପାଇଲା, ତାହେଲେ ଯାଇକି ସେମାନଙ୍କୁ ଲାଇଫ୍ ଟାଇମ୍ ପାଇଁ ବ୍ୟାନ୍ କରାଯିବ। ଯାହା ହଉ, ଏତେ ଦିନ ପରେ ଓଏସ୍ଏସ୍ସି ଗୋଟେ ଆକ୍ସନ୍ ନେଇଛି। ଯେତିକ ବି ପିଲା ଧରା ପଡ଼ିଥିଲେ କୋଶ୍ଚିନ୍ ପେପର ଲିକ୍ ମାମଲାରେ, ତାଙ୍କୁ ଶୋ କଜ୍ ନୋଟିସ୍ ଇସ୍ୟୁ କରିଛି।